वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। जगन्नाथ स्वामी नयन पथगामी भवतु मे। बुझिला ना कुंथाई कौन पुआटा मोर माटीटा कौन कहू खपरा मजाटू हीन पुराना को कुलू को हेलानी तार माटी आउ खपरा मु तो कोन बा सुना मुंडा धवा कहले मारी आनुची से तो कहू दबा लाला ये उठे बहुत पसंद है। अरे बस्ता दिने दिहाती कारेंटा पिंथेला ना बे ओनानी बाता भलर कथा बजे तने कहि परिबोनी अब चुप बाबा दबाव न तू देखियो ना और मारू आधी का दिवा भरा देखि गेंडा में रुचिया कहलु घरे कोन बे एमती होचु आ कोन ए सब कोन मारचु यही तो बड़ा बात तुम पचार मु तुमको कही हाँ मुझे सका कहीदे बम्बे जी फिल्म करा सका तार मो सागर तो बड़ा बात ना हसिल हसीबेनी रे हसीबेनी अरे लुटिया हिरो हबार थिबु जदि तू हबु अरे गाँ डिपटा हम ना हिरो हम गाँ पड़ी दिया बा खुदा बा ये बारी फोन ये बारी फोन
କିନ୍ତୁ ତୁ ସେ ବନ୍ଦ କଥା କହନା। ଆରେ ମୋର ଗୋଟେ ଶୁଣିଛୁ କୋଉ କଥା? ଏଇ 2 ଦିନ ତଳେ କଣ ରେଡିଓରେ ସମ୍ବାଦ ଶୁଣୁଛୁ କଣ? ମୁମ୍ବାଇର 3 ଟା ବମ୍ ପଡିଲା। କହୁଛୁ ଏଇ ପୁଅଟା କଣ ଚାଟାଟ କରିବ ବୋଲି ବମ୍ବେ ପଳେଇଲା। ତଳ ଉପରେ ପୁରା ଯାଇ ତୁ ସେ ବମ୍ବେ କଥା କହନା। ନା এই দেখা আইলে বুঝি মাথা মানে বুঝা হ্যাঁ কোন প্রতি তোমার কিছু সম্মান না তো তিবা না ও কিছু এনকল নাই আর শোনা অমর তো বলেলা কিছু ছিড়েই পাইলো রে আমি তো হ্যাঁ কালকা ঝুমরা এইলো হিন্দি কইলা ବୁଝିବା କଣ ହବ? ନାଇଁ ନାଇଁ ବୁଝିବା କଣ ହବ? ଇଏଡି କିଏ ହେଇଥିଲା? ମା ଏଇଠି ତାକୁ ମୋ ବେକରେ ଆଜି ପର୍ଯ୍ୟନ୍ତ ଦୁଟା ଖଣ୍ଡ ଦିଖଣ୍ଡ କଲା ନାଇଁ। ଏଠି ମୁଣ୍ଡକୁ ପାଚଇ କୁଣ୍ଡେଇ ଚହଟି କଣ ବାହାରି ପଇଲା ହଲେଇବାକୁ କଣ ନା ସାଙ୍ଗଟା ଠିଆ ହେଇକି ମନେ ବୁଝିଲ ନିଜ ତ ଇଜ୍ଜତ ଫିଜ୍ଜତ କିଛି ନାହିଁ ତମେ ସତ ମୋ ଇଜ୍ଜତଟା ଟିକେ ଦେଖ। ବାପାଟା ବଡ ଧର ବାପାଟା ଚୁପା କରି ଯାଇ ମୋ ପୁଅ ନାଁରେ ପାଣି ଆଚ୍ଛା ଏମିତି ପାଣି ଗାଳିଆ କଣ ସେ ପାଣିରେ ବିଷ ମିଶେ ପିଇବା ଗୋଆ ବିରିୟାନୀ ନା ଦବଙ୍ଗ ହିମାଳୟକୁ ଯାଇକି ମଶାଣି ଯିବ ସହିତ କନ୍ୟାକୁମାରୀ ଯାଇକି ବିବେକାନନ୍ଦ ସହିତ କିଛି କହିବାର ନାହିଁ। ଗଲା ପୂର୍ବରୁ ବାହାଘରଟା ସରିଦେଇକି ଯାଅ। କି ବାହାଘର? କାହା ବାହାଘର? ଆମେ ସମସ୍ତଙ୍କ ଦିଟାଙ୍କ ମୁହଁକୁ ଲାଞ୍ଚ ଥର ଅଛି ନା ବାହାଘର ବାପା ଅନ ଇଆଡେ ଅନ ତମେ ଯୁଆଡେ ଯାଉଛ ଯାଅ ଯାହା କରୁଛ କର। ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ବାହା ମୋର ଯାଉଥିଲେ କଥାଟା ପକ୍କା କରିଦବୁ। ଦେଖୁଛ କୁନ୍ଥାଇ ଯୋଉ ମୁହଁରେ ଦାନା ଦେଇ ଆଜି ମୁଁ ଏଡିଟିରୁ ଏଡିଟି କରିଛି ସେ ମୁହଁ ଆଜି ମତେ ଜବାବ ଦଉଛି। ଆକୁ ମୋ ରକ୍ତରୁ ଜନ୍ମ ନେଇ ଆଜି ମୁଁ ଗୋଟେ ପାପ କରିଛି। କୁଳାଙ୍ଗାର କୋଉଠି ନା ତମ ରକ୍ତରୁ ଜନ୍ମ ହେଇକି ମୋର ବଡ ଭୁଲ ଅଯୋଗ୍ୟ ବାପା ଆଉ କାହାରିକି ନୁହେଁ। ଅଯୋଗ୍ୟ ବାପା ଆଉ କାହାରିକି ତ ଯାହା ଆଜି ପର୍ଯ୍ୟନ୍ତ 7 ଘଣ୍ଟା ଗାଁରେ ନ୍ୟାୟ କରି ଆସିଲି ତୋରି ଘରେ କୁଳାଙ୍ଗାର ପୁଅ ବୋଲ ଦେଖିଲି କନ୍ଦେଇଥିଲୁ
ଦେଖୁନାହାନ୍ତି କାହିଁକି ସେଟାର ବାଡ଼ି ପଡ଼ା ଗଡ଼ିଆ ବାଡ଼ିଟାକୁ ମୋର ନାର ଖାର କରିସାଇଲେ ବାଡ଼ି ଡାକ ଦେଲୁ ଝିଅ ମା ରଖନି ତୋମର ମଗଜ ଭରୁନି ଧରି ବସିବୁ କରିବୁ ନା ଏତେ ଦିନିକେ ଭଉଣୀ କଥା ମନେ ପଇଲା ଆଉ କଣ ପାଇଁ ଆସିଥିଲୁ କଥା କଣ କି ଭାଣିଜୀ ବୋଉଟାର ସଦ ହେଇଛି ତ ସେଇଟା ମିଠା ଦେଇ ଯାଇଛି ଏତେ ମିଠା କଣ କଣ ଜାଣୁ ମାନେ ଦେଇ କେତେ କାମ ଅଛି ଟିକେ ଦବ ଦେଇକିନା କଣ ଟିକେ ଖାଇ ଘରେ କିଣା ଦେଖା ଟିକେ ବାହାରକୁ ଯାଇ ମୋର କେତେ କାମ କୋଉଠି ମିଠା ନେଇକି ଯିବାର ଜାଣିଛୁ ମୋର ଏକୁଟିଆ ଲୋକ ମୁଁ ଯାଉଛି ହଁ ହଉ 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 ଯିବୁନି ଯା ମାସ ଆସିବେ ନା କଣ ପରା ଶାଗ ମିଠା ନେଇକି ଆସିଲା କାଗଜରେ ଚିତ୍ର କରି ଆପଣ କଲା ନା ମୁଁ ବି ଖୋଇ ଯାଇଛି ଖାଲି ଥାଳିରେ ଏଡେ ବଡ ବଡ ମିଠା ଏଡେ ଏଡେ କରି ବାଦି ଯାଉଥିଲୁ ମଝିରେ ରହିଲେ ଗୋଟେ ଆଣିବି ତତେ ଡାକ୍ତର ମଉସା ଜବାନ ଯାହା ହେଲା ହେଲା ଛାଡି ହେଲେ ଭଲ ବାହାଘର କଥା ବୁଝୁନ ଦେଖ ତ ବାକି ଅଛି ଆମ ସାନ ଝିଅ ସିଏ ପରା ସେ କଥା ବୁଝୁଛି ସତେ ହଁ Oh my God! Zoom. તમે જોડી એટલે થઈ ગઈ
भूली जाइए मारो बाजे कथा बंद कर जान के कष्ट बाजे दांडी रे बहु कोड़ी समझ आवामी पूछला गाना बने बेकार कथा बंद कर जानी तुम एक कोड़ी खरा बड़े कथा बुझाई तुम आखिर देखिए लागे तुम जानी मनुष्य तुम आखिर सुनिया भी दो हेलो मोर तीन सत्य भल पाओ तो भल पाए तुम्हें मत भल पाओ कि ना मो सत्य राजी कि ना कौन तुम सत्य मोर प्रथम सत्य तुम तो मत बिहा आसब आखिरी पट्टी बांधी आसब मोर द्वितीय सत्य मत जो बिहा नहीं आखिरी पट्टी बांधी मोर तृतीय सत्य ओढ़ी खोलिया बदल मुझे तुम आखिर पट्टी खोल कौन कौन सब प्रेमी मान प्रेमिका नाली शंख नाली शाढ़ी और नाली फूल सामना पशु प्रकृति सब सौंदर्य को निज देवरे सब प्रेमिक मन मु प्रेमिक मोर इच्छा अच्छी तुम मत वंचित कर मुझे किसी जाने ना जदि तुम मत प्रकृति भल पाथो ताहले शादी गला मुपरा तुम प्रेमी
କାଲି ତ ଚଉଠି ଗଲା ଆମେ ମଜା ରଖିବ ଆଉ ଚଉଠି କେମିତି ହେଲା ଚଉଠି କାଇଁକା କୋଉଠି ହେଲା କିରେ କଣ ନହେଲା ତ ଖୋଲିକି କହୁନ ବୁଝିବେ କେମିତି ଦେଖା ବୋଲନି ଉଡୁଛି ରେ ଏମିତି ନାଇଁ ଏ କଳା ପୁଡାର ଆଉ ଅନ୍ତ ନାହିଁ ଆଉ ଯୋଉ ଆଉଛ ଆମ ଆଡେ ହଁ ଆଉଛ ଆଉ ଏଇଥର ଯଦି ଆଉଥିଲେ ପଳେଇ ଟେନସନ ଅଛି ଡାକୁଛି ଆଉ କାଲି କିଛି ହେଇନି ଆଉ ଗୋଟେ ବଢିଆ ଜିନିଷ ଆଣିଛି ଦିଟା ମାରିଲେ ଟେନସନ ଖଲା ତମେ ମାନେ ଆଗରୁ ଟିକେ ରହିପାରିଲେ କାନ୍ଦ ତ ଆଗରୁ କଣ କହିଛନ୍ତି ଆଗରୁ କଣ କହିଛନ୍ତି ଭାବିକି ଆଇଲି କଲା କଲା ମୁଁ ଏଇଟା କରି ନେଇ ଗଲି
ଲୋକଙ୍କର ପାଖାଗର ଅଛି ନା ଷଣ୍ଢ ନା ବଞ୍ଚିଛି ବୁଝିଲୁ ନା ତତେ ଯୋଉ ମାନେ ଗାଡିଆ ଭିତରୁ ଉଠେଇଥିଲେ ଦି ଜଣ ମିଶିକି ସେ ତଳା ମାନଙ୍କୁ ସେଇ ଗାଡିଆ ଭିତରୁ ଉଠେଇଲେ ବୁଝିଲୁ ନା ଦେଖିକି ଚାଲିବା तारीफ करिए विभूति देल ऋषि एकाथरे क्लीन बोर्ड छाड़ छाड़ बाहर तो छाड़गला तो मत के दब ବର୍ଷା ରାତି ଏ ସୁଲୁ ସୁଲୁ ପବନ ଫୁଲର ମିଠା ଆଉ ଗୀତ ଉଠେ ଆଉ ତମ ଦେହର କି ହରଣ ଫଟୋଟା ନିଅନ୍ତୁ ଆପଣ ଷ୍ଟିଲ୍ ଫଟୋ ଯୌବନ ସବୁ ତ ତମର ଏଥିରେ କାହାର ଅଧିକାର ନାହିଁ ସ୍ୱପ୍ନକୁ ଫୁଟିବା ଜୀବନକୁ ଦବାକୁ ଏକ ନୂଆ ପରିଭାଷା ଦୁନିଆକୁ ଭୁଲି ଯାଇ ତୁମ ଭିତରେ ହଜିଯିବାର ନିଶା ମତେ ମୁଁ ପାଗଳ ବି ହେଇଯାଇଛି
ଆମ ଗାଁର ମଣ୍ଡପ ରଖି ମୋ ନେଇ ମୁଁ କହିଲି କାହାକୁ ଏଠି ଚାଲିଛି ଚୋରାଟି ରଖି